ଡକ୍ଟର ରାଧେଶ୍ୟାମ ରଥ। ବର୍ତ୍ତମାନ ଯେଉଁ ଆସୁଛି ଦୀପାବଳି, ଏ ହେଉଛି ଆଲୋକର ପର୍ବ। ଅନ୍ଧାରକୁ ଦୂରୀଭୂତ କରି ଆଲୋକକୁ ଆଗକୁ ଆଣିବାର ଯେଉଁ ପ୍ରଚେଷ୍ଟା ଏବଂ ଏଇ ଆଲୋକର ପର୍ବ, ଏଇ ଯେଉଁ ଦୀପାବଳି ଦିନ ନରକାସୁରକୁ ବଦ୍ଧ କରି ଶ୍ରୀକୃଷ୍ଣ ଯେଉଁ ଆଲୋକର ପର୍ବକୁ ପାଳନ କରୁଥିଲେ ସେଇ ଦୀପାବଳି ଦିନ, ଏବଂ ସେଇ ଦୀପାବଳି ଦିନ 14 ବର୍ଷ ବନବାସ ରହି ରାମଚନ୍ଦ୍ର ଅସତ୍ୟକୁ ଜୟ କରି ସତ୍ୟର ସନ୍ଧାନରେ ଫେର ଅଯୋଧ୍ୟାକୁ ଫେରିଥିଲେ, ଯେଉଁ ସେଇ ଆଲୋକର ପର୍ବ। ସେଥିପାଇଁ ଏତେ ପ୍ରକାର ଯେତେବେଳେ ସତ୍ୟକୁ ସାମ୍ନାକୁ ଆଣିବାକୁ ଯାଇ ଭଗବାନ ଏତେ କାମ କରିଥିଲେ, ସେଦିନ ଆନନ୍ଦ ଉତ୍ସର ଭାବରେ ଆମେ ଆଲୋକର ପର୍ବ ଦୀପାବଳିକୁ ପାଳନ କରୁଛୁ ଏବଂ କିଛି ବଡ଼ ବଡ଼ିଆଙ୍କ ପାଇଁ ବି କିଛି ପାଳନ କରୁଛନ୍ତି ସମସ୍ତେ ଏକାଠି ହେବା ପାଇଁ। ସେଥିପାଇଁ ସେଦିନ ଭଲ ଭୋଜି ଭାତ କରି ଖାଇ ଏବଂ ଭଗବାନଙ୍କୁ ସ୍ମରଣ କରି ଆଲୋକ, ଆମ ଅନ୍ଧାର ନ ଆସୁ, ଆମ ଜୀବନରେ ଆଲୋକ ଆସୁ ବୋଲି ଭାବି ତାକୁ ଦୀପରେ ସଜେଇ, ଘରକୁ ବିଭିନ୍ନ ପ୍ରକାର ମୁରୁଜରେ ସଜେଇ, ତାକୁ ବିଭିନ୍ନ ଆଲୋକ ଦେଇ ଗୋଟେ ଆନନ୍ଦ ମୁଖର ହେବା କଥା। କିନ୍ତୁ ଆଜିକାଲି ଯେଉଁ ଯୁଗରେ ଯେଉଁ କରୁଛନ୍ତି ସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରଦୂଷିତ କରୁଛନ୍ତି ବାୟୁମଣ୍ଡଳକୁ ବାଣ ଫୁଟେଇ, ଏ ବାଣ ନ ଫୁଟେଇବା ନିହାତି ଆବଶ୍ୟକ। ବାଣ ଫୁଟେଇବା ଦ୍ୱାରା ଦେଖନ୍ତୁ ବହୁତ ଜୀବଜନ୍ତୁ ବି ଭୟଭୀତ ହୋଇ ସେମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କିଛି ହାର୍ଟ ପ୍ରୋବ୍ଲେମ୍ ବି ଲୋକଙ୍କର ବାହାରୁଛି, ଶରୀର ଅସୁସ୍ଥ ହେଉଛି, ମନ ବି ଅସୁସ୍ଥ ରହୁଛି। ସେଥିପାଇଁ ବାଣକୁ ଟୋଟାଲି ନ ଫୁଟେଇ ଯଦି ଦୀପ ଜାଳି ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଆମେ ଆନନ୍ଦ ମୁଖର କରିବା, ଆମର ବର୍ଷ ବର୍ଷ ଧରି ଆମେ କେମିତି ଆଲୋକର ପର୍ବ ବା ଆଲୋକର ଦିନ ଭିତରେ ବଞ୍ଚି ରହିବା ଚେଷ୍ଟା କରିବା, ତାହେଲେ ସବୁଠୁ ଉତ୍ତମ ହେବ ବୋଲି ମୋର ବିଚାର।